ଗୁରୁ ନବକିଶୋର ମିଶ୍ର ଏବଂ ସାଥୀମାନେ ପରିବେଷଣ କରୁଛନ୍ତି ନୃତ୍ୟନାଟିକା ଦେହି ପଦପଲ୍ଲବ ମୁଦାରମ୍। ନୃତ୍ୟନାଟିକା ଦେହି ପଦପଲ୍ଲବ ମୁଦାରମ୍ ଉତ୍କଳୀୟ ମହାକବି ଜୟଦେବଙ୍କ ବିରଚିତ ଗୀତପ୍ରିୟ ଗୋବିନ୍ଦଙ୍କର ଅତିପ୍ରିୟ ଗୀତ ଗୋବିନ୍ଦର କିୟଦଂଶ। ଦିନେ କୃଷ୍ଣ କଥା ଦେଇଥାନ୍ତି ସଞ୍ଜରେ କୁଞ୍ଜକୁ ଆସିବା ପାଇଁ। କୃଷ୍ଣଙ୍କ ଆସିବା ବାଟକୁ ଚାହିଁ ରହି ସଞ୍ଜରେ କୁଞ୍ଜକୁ ସଜେଇ ଅଙ୍ଗରାଗରେ ସୁସଜ୍ଜିତ ହୋଇ କୃଷ୍ଣଙ୍କର ଆସିବା କଥାକୁ ଚାହିଁ ରହିଥାନ୍ତି ମାନିନୀ ଶ୍ରୀରାଧା। ପ୍ରହର ପରେ ପ୍ରହର ବିତିଯାଏ, ରାତ୍ରି ନିବିଡ଼ରୁ ନିବିଡ଼ ହୁଏ, ଅଙ୍ଗରାଗ ମଉଡ଼ି ଯାଏ, ସଜ ବାସି ହୁଏ, ହେଲେ ଆସନ୍ତିନି କୃଷ୍ଣ। କିନ୍ତୁ ପ୍ରତ୍ୟୁଷରୁ ଅନ୍ୟ ନାୟିକାର ଶୃଙ୍ଗାର ଚିହ୍ନକୁ ଶରୀରରେ ଧାରଣ କରି କୁଞ୍ଜରେ ପ୍ରବେଶ କରନ୍ତି ନଟବର ନାଗର ଶ୍ରୀକୃଷ୍ଣ। ଏମିତି ଏକ ଅବସ୍ଥାରେ କୃଷ୍ଣଙ୍କୁ ପରିଦର୍ଶନ କରି ଖଣ୍ଡିତା ନାୟିକା ଶ୍ରୀରାଧା ତାଙ୍କୁ ଭର୍ତ୍ସନା କରିବାରେ ଲାଗନ୍ତି। କିନ୍ତୁ ପରମ ପ୍ରେମମୟ କୃଷ୍ଣ ରାଧାଙ୍କର ସେ କଟୁବାକ୍ୟକୁ ସହେ କରି ତାଙ୍କର ମାନଭଞ୍ଜନ କରିବାକୁ ପ୍ରଚେଷ୍ଟା କରନ୍ତି। ପୁଣି ଥରେ ଭକ୍ତ ବତ୍ସଳତାର ପରିଚୟ ଦିଅନ୍ତି ଏବଂ ରାଧାଙ୍କ ପାଦକୁ ମଥାରେ ଧାରଣ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଯେଉଁ ପଦକୁ ସେଦିନ ଲେଖିବା ପାଇଁ ଜୟଦେବଙ୍କର ହାତ ପ୍ରକମ୍ପିତ ହୋଇଥିଲା ଆଉ ସେହି ଅଧାଗଢ଼ା ପଦକୁ ନିଜେ ଲେଖିଦେଇଥିଲେ ମହାପ୍ରଭୁ ସ୍ୱହସ୍ତରେ। ସ୍ମର ଗରଳ ଖଣ୍ଡନମ୍ ମମ ଶିରସି ମଣ୍ଡନମ୍ ଦେହି ପଦ ପଲ୍ଲବ ମୁଦାରମ୍। ତେବେ ମୂଳ ରଚନା ଜୟଦେବ, ନୃତ୍ୟନାଟିକାରେ ରଚନା କରନ୍ତି ଗୁରୁ ନବକିଶୋର ମିଶ୍ର, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ବିଜୟ କୁମାର ଜେନା, ତାଳ ସଂଯୋଜନା କରିଛନ୍ତି ଗୁରୁ ସଚ୍ଚିଦାନନ୍ଦ ଦାସ ଏବଂ ନୃତ୍ୟରେ ରୂପାନ୍ତରିତ କରିଛନ୍ତି ନିଜେ ଗୁରୁ ନବକିଶୋର ମିଶ୍ର। ତେବେ ଆସନ୍ତୁ ଦେଖିବା ଗୁରୁ ନବକିଶୋର ମିଶ୍ର ଏବଂ ସାଥୀମାନଙ୍କ ଦ୍ୱାରା ନୃତ୍ୟନାଟିକା ଦେହି ପଦପଲ୍ଲବ ମୁଦାରମ୍। ଜଗଦୀ